କଳିଯୁଗ ଯଜ୍ଞସେନୀ। ସୁରକ୍ଷାର ପାଚେରୀ ଭିତରେ ଅସୁରକ୍ଷିତ ଜୀବନ। ବଢ଼ି ଚାଲିଛି ଦୁର୍ବୃତ୍ତଙ୍କ ସଂଖ୍ୟା। ଅସହାୟର ଘେରାଉ ଭିତରେ ଆଜି ନାରୀଟିଏ। କେଉଁଠି ନିଜେ ଜଳିଲାଣି ତ ଆଉ କେଉଁଠି କିଏ ତାକୁ ଜାଳି ଦେଲାଣି। କେଉଁଠି ଆତ୍ମୀୟ ସ୍ୱଜନଙ୍କ ଦ୍ୱାରା ତ କେଉଁଠି ସଙ୍ଗବଦ୍ଧ ଭାବରେ। କେବେ ଏକାକୀ ରାସ୍ତାରେ ତ କେବେ ଅଗଣିତ ଜନସମାଗମରେ। ଉପଭୋଗର ବସ୍ତୁଟିଏ ଆଜି। ସତରେ କ'ଣ କେବଳ ଉପଭୋଗ ପାଇଁ ହିଁ ଜନ୍ମ ତା'ର? ଆଉ ଅସହ୍ୟ ଯନ୍ତ୍ରଣା ପରେ ବି କେବେ ସେ ହତ୍ୟା ହୁଏ, ନହେଲେ ଆତ୍ମହତ୍ୟାକୁ ପାଛୋଟି ନିଏ। କାହାନ୍ତି ସେହି ଶ୍ରୀକୃଷ୍ଣ ଯେ ଭୂରି ସଭାରେ କୋଟି ବସ୍ତ୍ର ଦେଇଥିଲେ ଲଜ୍ଜା ନିବାରଣ ପାଇଁ। ଏଠି ତ କଳା କପଡ଼ାରେ ଆଚ୍ଛାଦିତ ହୁଏ ଅପରାଧୀର ମୁଖ ଲଜ୍ଜାର ନିବାରଣ ପାଇଁ। ତନଘନ ହୁଏ, ଚର୍ଚ୍ଚା ମଧ୍ୟ ହୁଏ। କେତେ ଯୁକ୍ତି କେତେ ତର୍କର ବାଜା ମଧ୍ୟ ବାଜେ। କେବେ ତଦନ୍ତ ବଡ଼ ଧରଣର ହୁଏ, ହେଲେ ଶେଷରେ ଅନ୍ଧପୁଟୁଳି ବାନ୍ଧି ଦୋଷୀକୁ ଏଠି ଦଣ୍ଡିତ କରାଯାଏ। ଆଉ ଆଗକୁ ପୁଣି କେତେ ଅପରାଧୀଙ୍କୁ ଅପରାଧ ପାଇଁ ପ୍ରୋତ୍ସାହନ ମଧ୍ୟ କରାହୁଏ। ଏଠି ଦୋଷ କରିଥିବା ମଣିଷ ଅପେକ୍ଷା ନିର୍ଜୀବ ବସ୍ତୁ ଉପରେ ବ୍ୟାନ୍ ଅଧିକ ଲଗା ହୁଏ। ହଁ, ନାରୀ ପୂଜିତା ଉତ୍କଳ ମାଟିର ପ୍ରତ୍ୟେକଟି ପୃଷ୍ଠାରେ ଆଉ ପ୍ରତ୍ୟେକଟି ମନ୍ଦିରରେ। ହେଲେ ପୀଡ଼ିତା ଆଜି ସେ ପ୍ରତ୍ୟେକଟି ଘରେ। କଳୁଷିତ ସମାଜରେ ନୀତିଦିନିଆ ଘଟଣାଏ। କଳୁଷିତ ସମାଜରେ ନୀତିଦିନିଆ ଘଟଣାଏ। ଆଉ ବଳି ପଡ଼େ ଏଠି ଯଜ୍ଞସେନୀ। ସେ ଜାଣେ ମହାଭାରତର ଯୁଦ୍ଧ ଏଠି ରାଜନୈତିକ ଚାପ ଭିତରେ। ଆଉ ସେ ସେମିତି ନ୍ୟାୟର ଅପେକ୍ଷାରେ। ଧନ୍ୟବାଦ।